ଜୀବନ ଠାରୁ ବଡ଼ କିଛି ବି ବିଦ୍ୟାଳୟ ନାହିଁ, କଠିନ ପରିସ୍ଥିତି ଠାରୁ ବଡ଼ ପରୀକ୍ଷା ନାହିଁ ଓ ସମୟ ଠାରୁ ବଡ଼ ଶିକ୍ଷକ ନାହିଁ। ତ କୁମ୍ଭ ରାଶିମାନଙ୍କ ଜୀବନରେ ଏତେ ଦୁଃଖ କାହିଁକି? କ'ଣ କାରଣ? କିପରି ଜୀବନକୁ ବଦଳାଇ ଯାଇପାରିବ? କେଉଁ ବର୍ଷରେ ଆପଣଙ୍କ ଭାଗ୍ୟ ବଦଳିଥାଏ, ଆପଣଙ୍କର ଭାଗ୍ୟ ଚମକିଥାଏ, ଆଉ କେଉଁ ରାଶିଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ? ଭବିଷ୍ୟତରେ କେବେ ବି ଆପଣ ଧୋକା ନ ଖାଇପାରିବେନି। ଯଦି ବି ଆପଣଙ୍କର ଏହି ତିନୋଟି ରାଶି ମାନଙ୍କର ସମ୍ପର୍କୀୟ ହୋଇଥିବେ ତାହେଲେ ବୈଚାରିକ ମତଭେଦ ନିଶ୍ଚୟ ଦେଖାଯାଇଥାଏ। ତ ଚାଲନ୍ତୁ ଜାଣିବା ଆପଣଙ୍କର ଗୁଣ ଅପଗୁଣ ବ୍ୟବହାର କିପରି ହୋଇଥାଏ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତ କୁମ୍ଭ ରାଶି ରାଶିଚକ୍ରର 11 ନମ୍ବର ରାଶି ହୋଇଥାଏ। କୁମ୍ଭ ରାଶି ଯାହାର ଅଧିପତି ମାଲିକ ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ନ୍ୟାୟପ୍ରିୟ, ନ୍ୟାୟାଧୀଶ, କର୍ମଫଳ ଦାତା ପଦପ୍ରାପ୍ତ କରାଯାଇଛି। ତ କୁମ୍ଭ ରାଶିର ମାଲିକ ଶନିଦେବ। ତ କୁମ୍ଭ ରାଶିର ବ୍ୟକ୍ତି ନ୍ୟାୟପ୍ରିୟ ଅଟନ୍ତି। ଶନିଦେବ ମାଲିକ ହେଉଛନ୍ତି। ତ ଭୁଲ ନା ଏମାନେ କରନ୍ତି ନା ଏମାନେ ଭୁଲକୁ ସହି ପାରନ୍ତି। ତ ଡୋମିନେଟିଂ ପସନ୍ଦ ହୋଇନଥାଏ ଏମାନଙ୍କୁ। ଯେତେବେଳେ ବି ଲାଗେ କି ଏମାନେ ତାଙ୍କ ସାଥିରେ ଡୋମିନେଟିଂ ହେଉଛି, ରିଲେସନସିପ୍ରେ ହେଉ କି କ୍ୟାରିୟରରେ ହେଉ କି ୱାର୍କିଂ ପ୍ଲେସ୍ରେ ହେଉ କି ଫ୍ୟାମିଲିରେ ହେଉ, ତ ଏମାନେ ସେଠୁ ଦୂରେଇ ଯାଇଥାନ୍ତି। ନହେଲେ ଏମାନେ ସମ୍ପର୍କ ହିଁ ଶେଷ କରିଦିଅନ୍ତି। ତ କୁମ୍ଭ ରାଶି ବାଲା ବ୍ୟକ୍ତି ବିଲକୁଲ ବି ପସନ୍ଦ କରନ୍ତି ନାହିଁ ଡୋମିନେଟକୁ, ନା ଏମାନେ ଡୋମିନେଟ କାହା ସହିତ କରନ୍ତି। ତ ଏମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ରାଗି ହୋଇନଥାନ୍ତି କିନ୍ତୁ ଜିଦଖୋର ବହୁତ ହୋଇଥାନ୍ତି। ଯେତେବେଳେ ବି ରାଗନ୍ତି ସେତେବେଳେ ଏମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ ହୋଇଥାଏ। ଭାଙ୍ଗି ପଡ଼ନ୍ତି, କିଛି ବି କହିଥାନ୍ତି, କ୍ରୋଧ ଆସିଲା ବେଳେ ଧୈର୍ଯ୍ୟ ହରାଇଥାନ୍ତି। ଏଥିପାଇଁ ଏମାନଙ୍କ ସାଥିରେ ପଙ୍ଗା ନେବା ଜମା ବି ଠିକ୍ ହୋଇନଥାଏ। ତ ଏମାନେ ଏକା ରହିବାକୁ ପସନ୍ଦ କରନ୍ତି, ନିଜ ସାଥିରେ କଥା ହେବାକୁ ପସନ୍ଦ କରନ୍ତି, ନିଜକୁ ବୁଝିବାକୁ ଏମାନଙ୍କୁ ଭଲ ଲାଗେ। ତ ଅଧିକ ଏମାନେ ଭାବନ୍ତି, ଓଭର ଥିଙ୍କିଂ କରିଦିଅନ୍ତି। ଛୋଟ ଛୋଟ କଥାକୁ ଏମାନେ ଅଧିକ ଭାବି ନିଅନ୍ତି। ଡିସିସନ୍ ଯାହା ବି ନିଅନ୍ତି ବେଳେବେଳେ ଏମାନେ ଡେରି କରିଦିଅନ୍ତି ଡିସିସନ୍ ନେବାରେ। କ'ଣ କରିବେ ସେମାନେ ବହୁତ ଲେଟ୍ରେ ଡିସାଇଡ଼୍ କରିଥାନ୍ତି। ତ ଏମାନେ କୌଣସି କାର୍ଯ୍ୟରେ ବି କେବେ ବି 90% ଫେଲ୍ ହୁଅନ୍ତି ନାହିଁ, କାରଣ ଏମାନେ ଭାବିଚିନ୍ତି ସେହି କାର୍ଯ୍ୟକୁ କରନ୍ତି ଓ ତରିକାର ସହିତ କରିଥାନ୍ତି। ତ କୁମ୍ଭ ରାଶି ଏକ ଏପରି ରାଶି ଯାହା ଉପରେ ଆପଣ ଆଖି ବୁଜି ବିଶ୍ୱାସ କରିପାରିବେ। ତ ଏମାନେ କେବେ କାହାକୁ ଧୋକା ଦିଅନ୍ତି ନାହିଁ। ଯଦି ବି ଏମାନେ ଭୁଲ କରନ୍ତି ତାହେଲେ ନିଜର ଭୁଲକୁ ଏମାନେ ସ୍ୱୀକାର କରିନିଅନ୍ତି କି ହଁ ମୁଁ ଏଇ ଭୁଲ କରିଛି, ରିଅଲାଇଜ୍ କରିନିଅନ୍ତି ଶୀଘ୍ର ନିଜ ଭୁଲକୁ। ଏମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି, ସଚ୍ଚା ହୋଇଥାନ୍ତି, କିନ୍ତୁ ହଁ ଏମାନେ ଆର୍ଗ୍ୟୁମେଣ୍ଟ ଜଲ୍ଦି ପଡ଼ିଯାଇଥାନ୍ତି, ଆର୍ଗ୍ୟୁମେଣ୍ଟ ବହୁତ କରିଥାନ୍ତି, କାରଣ ଏମାନଙ୍କ ସ୍ୱଭାବ ବହୁତ ଜିଦ୍ଦି ଅଟେ। ଏମାନେ ରାଗି ହୋଇନଥାନ୍ତି କିନ୍ତୁ ଜିଦ୍ଦି ହୋଇଥାନ୍ତି। ଇଣ୍ଡିପେଣ୍ଡେଣ୍ଟ ହେବାକୁ, ନିଜର ସେଲ୍ଫ ରେସ୍ପେକ୍ଟ ପ୍ରତି ବହୁତ ଜିଦ୍ଦି ହୋଇଥାନ୍ତି। କେହି ବି ଯଦି ସେମାନଙ୍କ ସେଲ୍ଫ ରେସ୍ପେକ୍ଟ ଉପରକୁ ଆଞ୍ଚ ଆଣେ ତ ଏମାନେ କେବେ କାହାକୁ ଛାଡ଼ନ୍ତି ନାହିଁ। ଏମାନେ କାହାର ଋଣ ଏମାନଙ୍କୁ ପସନ୍ଦ ହୋଇନଥାଏ, କାହାର ସହାନୁଭୂତି ନେବାକୁ ଏମାନେ ପସନ୍ଦ କରନ୍ତିନି। କୁମ୍ଭ ରାଶିର ବ୍ୟକ୍ତି ତ ସବୁ କାର୍ଯ୍ୟରେ ଆଗୁଆ ହୋଇ ରହିଥାନ୍ତି। ଖେଳକୁଦ, ଭାଗଦୌଡ଼ା, ମେହନତରେ ଏମାନେ ପରିଶ୍ରମରେ ମଧ୍ୟ କଷ୍ଟ କରନ୍ତି ଓ ଏମାନେ ଯାହା ଚାହାନ୍ତି ତାହା ସହଜରେ ଏମାନଙ୍କୁ ମିଳେନି। ଏମାନଙ୍କୁ ଟାଇମ୍ ଆସିଲେ ମିଳେ। ଏମାନେ ବହୁତ ପରିଶ୍ରମ କରନ୍ତି କିନ୍ତୁ ପରିଶ୍ରମ ଠାରୁ ଟିକେ କମ୍ ଏମାନଙ୍କୁ ମିଳେ। ଟାଇମ୍ ଆସିଲେ ଏମାନେ ନିଜ ଲେବଲ୍ ସହିତ ପହଞ୍ଚି ଯାଇଥାନ୍ତି। ତ ଏବେ ଜାଣିବା କି କେତେ ବର୍ଷ ବୟସରେ ଏମାନଙ୍କ ଭାଗ୍ୟ ଉଦୟ ହୁଏ। ତ 27 ଓ 28 ବର୍ଷ ପରେ ଭାଗ୍ୟ ଉଦୟ ହୋଇଥାଏ। 36 ଓ 38 ବର୍ଷ ପୂର୍ବରୁ କୁମ୍ଭ ରାଶିମାନଙ୍କର ଭାଗ୍ୟ ଉଦୟ ହୋଇଯାଇଥାଏ। କ୍ୟାରିୟରରେ, ଫ୍ୟାମିଲିରେ, ପର୍ସନାଲିଟିରେ ଚେଞ୍ଜେସ୍ ଆସେ, ବହୁତ ଇମ୍ପ୍ରୁଭ୍ କରିଥାନ୍ତି। ତ କେଉଁ ରାଶି ସହିତ ଏମାନଙ୍କର ଭଲ ରୁହେନି, ଜୀବନରେ ସବୁବେଳେ କେଉଁ ରାଶି ସହିତ ଆଟାଚମେଣ୍ଟ ଭଲ ରହେନି, ବୈଚାରିକ ମତଭେଦ ରୁହେ, ଆଉ କେବେ କେବେ ବି ବିଶ୍ୱାସଘାତକତା ହୋଇପାରେ। ତ ସେହି ତିନୋଟି ରାଶି ହେଉଛନ୍ତି ମେଷ ରାଶି, କର୍କଟ ରାଶି, ତୃତୀୟ ହେଉଛି ଧନୁ ରାଶି। ତ ଏମାନେ ଏହି ତିନୋଟି ରାଶି ଠାରୁ ବହୁତ ଭଲ ପଡ଼େନି। ତ ବହୁତ ମିଶିବେ କିନ୍ତୁ ନିଜର ସିକ୍ରେଟ୍ ଭାବିଚିନ୍ତି ସେୟାର କରିବେ। ଚାଲନ୍ତୁ ଜାଣିବା ଜୀବନରେ ଏତେ ଦୁଃଖ କାହିଁକି କୁମ୍ଭ ରାଶିମାନଙ୍କର, କ'ଣ ପାଇଁ ଏମାନେ ଦୁଃଖ ପ୍ରକାଶ ପାଇଥାନ୍ତି। ତ ଛୋଟ ଛୋଟ କଥାକୁ ନେଇ ବହୁତ ଅଧିକ ଭାବିଯାଆନ୍ତି, ଓଭର ଥିଙ୍କିଂ ବହୁତ କରନ୍ତି, ଏନର୍ଜେଟିକ୍ ଲେବୁଲ୍ କେବେ କେବେ ହାଇ ହୋଇଯାଏ, ଏଂଜାଇଟି ଲେବୁଲ୍ ବଢ଼ିଯାଏ, ତ ଡିପ୍ରେସନକୁ ଚାଲି ଯାଇଥାନ୍ତି। ଦୁଃଖର କାରଣ ଆପଣଙ୍କର ମନ ହିଁ ହୋଇଥାଏ, ମନ ହିଁ ଆପଣଙ୍କ ସମସ୍ୟା ହୋଇଯାଇଥାଏ ଓ ସମସ୍ୟା ହିଁ ଆପଣଙ୍କର ମନ ହୋଇଯାଇଥାଏ। ତ ଆପଣ
ଛୋଟ ଛୋଟ କଥାରେ ଓଭର ଥିଙ୍କିଂ କରିବା ବନ୍ଦ କରନ୍ତୁ। କାହା ଉପରେ ବି ଆପଣ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ତ ଜଲ୍ଦି ନିଜକୁ ସମର୍ପିତ କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତି ବହୁତ ଦୟାଳୁ ପରୋପକାରୀ ହୋଇଥାନ୍ତି। କାହା ସହିତ ମିଶିଗଲେ ଆପଣ ମିଶିଯାଆନ୍ତି ଅଧିକ। ତ କାହା ଉପରେ ବିଶ୍ୱାସ କରନ୍ତୁନି। ଅନ୍ୟ ଲୋକମାନଙ୍କ ଉପରେ ବିଶ୍ୱାସ ଅଧିକ କଲେ ନିଶ୍ଚୟ ଭାବରେ ଆପଣ ଧୋକା ଖାଇପାରିବେ। ତୃତୀୟରେ ଆପଣ କୁମ୍ଭ ରାଶିର ମାଲିକ ହେଉଛନ୍ତି ଶନିଦେବ। ବହୁତ ଜିଦ୍ଦି ହୋଇଥାନ୍ତି, ଅଡିଅର ସ୍ୱଭାବର ହୋଇଥାନ୍ତି। କୁମ୍ଭ ରାଶି ସବୁବେଳେ ଜିଦ୍ଦିରେ ରହିଥାନ୍ତି। ହଁ, ଦରକାର ମାନେ ଦରକାର। ସେଥିପାଇଁ ଆପଣଙ୍କୁ ବହୁତ ଜାଗାରେ ନଫରତର ଶିକାର ହେବାକୁ ପଡ଼ିଥାଏ। ୱାର୍କିଂ ପ୍ଲେସ୍ରେ ପଲିଟି ହୋଇଥାଏ ଆପଣଙ୍କ ସହିତ। ଫ୍ୟାମିଲିରେ ମଧ୍ୟ ଆପଣଙ୍କର ଜିଦ୍ ପାଇଁ ଆପଣଙ୍କୁ ନିନ୍ଦା କରାଯାଇଥାଏ। ତ ଏହାଦ୍ୱାରା ଆପଣ ପରେ ଦୁଃଖ ପାଇଥାନ୍ତି। ତ ଆପଣ ଯାହା ବି କାମ କରୁଛନ୍ତି ସେଥିରେ ସାଟିସ୍ଫାଏ ରୁହନ୍ତୁ। ଆପଣଙ୍କର ଥଟ୍ ପ୍ରୋସେସ୍ ବହୁତ ହୋଇଥାଏ। ଆପଣ ବହୁତ ଚିନ୍ତା କରିଥାନ୍ତି। ଆପଣ କ'ଣ କରିବେ, କେଉଁଥିରେ ଫୋକସ୍ କରିବେ ଆପଣ ଜାଣିପାରନ୍ତି ନାହିଁ। ଏଥିପାଇଁ ଦୁଇଟି ନାମରେ ପାଦ କେବେ ବି ଦିଅନ୍ତୁ ନାହିଁ। ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଫୋକସ୍ କରି ତାହା ଦେହରେ ସାଟିସ୍ଫାଏ ହେବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣଙ୍କର ଦୁଃଖ ଏହା ହିଁ ହୋଇଥାଏ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।